ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଂଶୁମାନ ସ୍ୱାଇଁ। ଆଜିର କବିତାର ଶୀର୍ଷକ ମୋ ପୁଅ ଯବାନ। ମୋ ପୁଅ ଯବାନ। ମକୋଳରେ ତୁହି ଜନ୍ମ ହୋଇଥିଲୁ, ସ୍ୱାର୍ଥକୁ ପାଶୋରି ସୀମାନ୍ତକୁ ଗଲୁ। ଶିଶିର କାଳରେ ବନରେ ରହିଲୁ, ପାହାଡ଼ ଉପରେ ଆରୋହଣ କଲୁ। ପରିବାର ଭୁଲି ମୋ ସେବକ ହେଲୁ, ନିଜର ଖାଇବା ଶୋଇବା ଭୁଲିଲୁ। ଖରା ବର୍ଷା ଶୀତ କାକର ସହିଲୁ, ବନ୍ଧୁକ ଗୁଳିରେ ଐରି ନାଶିଲୁ। ଶତ୍ରୁ ଗୁଳି ବାଜି ରକ୍ତ ବୋହିଗଲା, ତୋ ଭଳି ଯବାନ ଶହୀଦ ହୋଇଲା। ଐରିଙ୍କ କବଳୁ ମୋତେ ଉଦ୍ଧାରିଲୁ, ମୃତ୍ୟୁକୁ ନ ଡରି ବଳିଦାନ ଦେଲୁ। ଅଭଙ୍ଗା ନିଦ୍ରାରେ ଶୟନ କରିଲୁ, ତ୍ରିରଙ୍ଗାକୁ ଘୋଡ଼ି ଗ୍ରାମକୁ ଫେରିଲୁ। କୋକେଇରେ ଶୋଇ ଶ୍ମଶାନ ଆସିଲୁ, ବୀରଗତି ପାଇ ଅମର ହୋଇଲୁ। ଝୁରୁଛନ୍ତି ତୋତେ ଜନିତା ଜନନୀ, ସନ୍ତାନ ଘରଣୀ, ସୋଦର ଭଗିନୀ। ତୋର ଜୟଗାନ ଜଗତ ଗାଉଛି, ଲୁହରେ ସଭିଙ୍କ ନୟନ ଭିଜୁଛି। ଗଗନ ପବନ ନିସ୍ତବ୍ଧ ହୋଇଛି, ମଶାଣି ଭୂଇଁରେ ଚିତାଗ୍ନି ଜଳୁଛି। ତୋ ପାଇଁ କାନ୍ଦୁଛି ମୁଁ ଭାରତ ମାତା, କହିଦେଲି ନିଜ ହୃଦୟର କଥା। ମର ଶରୀରକୁ କୋଳେଇ ନେଇଛି ବୀରପ୍ରସବିନୀ, ନିଜକୁ ଭାବୁଛି, ବୀରପ୍ରସବିନୀ, ନିଜକୁ ଭାବୁଛି। ନମସ୍କାର, ଏତିକି କହି ରଖୁଛି ଏବଂ ଭିଡ଼ିଓଟି ଶେଷ କରିବା ପୂର୍ବରୁ ସମସ୍ତଙ୍କୁ କହୁଛି, ଆପଣମାନେ ଦୟାକରି ଗୋଟେ like, share, subscribe and comment କରିବେ।